ନମସ୍କାର ଫ୍ରେଣ୍ଡ, ଇଏ ହେଉଛି ମୋଦି କେୟାରର ସବୁଠୁ ସୁପର ପ୍ରଡ଼କ୍ଟ, ଯେଉଁଟା ଆମ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଆପଣମାନେ ଦେଖନ୍ତୁ, ପିଲାମାନେ, ଛୋଟ ପିଲାମାନେ ଖାସ କରିକିରି ସ୍କୁଲ ଯିବା ପୂର୍ବରୁ ତାଙ୍କ ଖାଦ୍ୟଟା ଠିକ୍ଠାକ୍ ହେଇ ନପାରେ। ସ୍କୁଲକୁ ଯଦି ଟିଫିନ୍ ନେଇକି ଯାଆନ୍ତି, ଟିଫିନ୍ ବି ଠିକ୍ ଟାଇମ୍ରେ ଖାଇପାରନ୍ତି ନାହିଁ। ଘରେ ବି ସବୁ ଖାଦ୍ୟକୁ ଆଇଗିଣା ହୁଅନ୍ତି, ଖାଇବାକୁ ଇଚ୍ଛା କରନ୍ତି ନାହିଁ। ସବୁଜ ପନିପରିବା ବି ସେମାନେ ଖାଇବାକୁ ଭଲ ପାଆନ୍ତି ନାହିଁ। ତେଣୁ କରିକିରି ତାଙ୍କର ମୁଖ୍ୟ ଡେଭଲପମେଣ୍ଟ ଦରକାର କ'ଣ? ବ୍ରେନ୍ ଡେଭଲପମେଣ୍ଟ ଆଉ ଆମର ହେଲ୍ଥ ଡେଭଲପମେଣ୍ଟ। ମୋଦି କେୟାରର ଏଇ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟରେ ଦୁଇଟି ଯାକ ମିଶିକି ଅଛି, ବ୍ରେନ୍ ଡେଭଲପମେଣ୍ଟ, ହେଲ୍ଥ ଡେଭଲପମେଣ୍ଟ। କ'ଣ ନା 37 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ଅଛି vitamin C, vitamin B 12, B complex with ଆଉ ଅଛି calcium, potassium, phosphorus, sodium, magnesium, ସବୁ ଜିନିଷ ମିଶିକି ଅଛି, ଯେଉଁଟାକି ଗୋଟେ ପିଲାର ସବୁ ଭିଟାମିନ୍ ଆବଶ୍ୟକ ଏକା ସାଙ୍ଗରେ। ତାପରେ ନଅ ପ୍ରକାର ଆମିନୋ ଏସିଡ଼୍ ଅଛି, ଯେଉଁ ଜିନିଷ କି ପ୍ରଥମ ବଡ଼ିର ସ୍ୱାସ୍ଥ୍ୟ ଠିକ୍ ରହିଲେ ପିଲାର ଡେଭଲପମେଣ୍ଟ ଠିକ୍ ହେବ। ଏଇଟା ଗୋଟେ ଜିନିଷ ରହୁଛି କ'ଣ, ସେଲ୍କୁ ଗ୍ରୋଥ୍ କରୁଛି ମୋଦି କେୟାର ପ୍ରୋଟିନ୍। ଅଲଗା ପ୍ରୋଟିନ୍ ପାଉଡ଼ର ଅପେକ୍ଷା ମୋଦି କେୟାର ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ, ଏଇଟା ସେଲ୍, ପିଲାମାନଙ୍କ ସେଲ୍ଟାକୁ ଏତେ ଗ୍ରୋଥ୍ କରୁଛି ଯେ ପିଲାମାନଙ୍କୁ ରୋଗରେ ପଡ଼ିବାକୁ ଦେଉନାହିଁ। ତାଙ୍କର ଇମ୍ୟୁନିଟି ପାୱାର ବଢ଼େଇ ଦେଉଛି, ଆଲର୍ଜି ଲେବୁଲ୍ କଟେଇ ଦେଉଛି। ତା ସାଙ୍ଗରେ ବ୍ରେନ୍ ଡେଭଲପମେଣ୍ଟ। ମୁଖ୍ୟ ହେଲା ପିଲାମାନଙ୍କ କ୍ୟାରିୟର ପାଇଁ ଆପଣମାନେ ସବୁବେଳେ ଚଳଚଞ୍ଚଳ ହେଇ ଉଠନ୍ତି ଯଦି ପିଲାମାନଙ୍କୁ ଉତ୍ତମ ସୁସ୍ୱାଦୁ ଖାଦ୍ୟ ଦେବେ, ଯେଉଁଟାକି ତାଙ୍କ ବ୍ରେନ୍ ପାଇଁ ଆବଶ୍ୟକ। ଡେଭଲପମେଣ୍ଟ ହେବା ସହ ବଡ଼ି ସାଙ୍ଗରେ ବ୍ରେନ୍ ଡେଭଲପମେଣ୍ଟ ଦୁଇଟାଙ୍କ ଆପଣ ଚାହାନ୍ତି। ଡାକ୍ତର ଗୋଟେ କଥା କୁହନ୍ତି କ'ଣ ଯେ ପିଲାମାନଙ୍କ ପାଇଁ ଆପଣଙ୍କର ଠିକ୍ ଉଚିତ ଖାଦ୍ୟ ଯଦି ଆପଣ ଦେଉଥିବେ, ତାହେଲେ ତାଙ୍କର ଗ୍ରୋଥଟା ହେଇପାରିବ। ଆଉ ଗୋଟିଏ ଜିନିଷ ଏଥିରେ ଅଛି। ଏଠାର ଜିନିଷଟାର ନାଁ ରହୁଛି କୋଲୋଷ୍ଟ୍ରମ୍। କୋଲୋଷ୍ଟ୍ରମ୍ କ'ଣ? ଆମର ଯେମିତି ପିଲାର ଜନ୍ମ ହେଲା ପରେ ମାଆର ପ୍ରଥମ କ୍ଷୀର, ଡାକ୍ତର କୁହନ୍ତି, ପିଲାମାନଙ୍କ ପାଇଁ ଅମୃତ ସଦୃଶ। ତେଣୁକରି ସେ ପିଲାର ପ୍ରଥମ, ମାଆର ପ୍ରଥମ କ୍ଷୀରରେ ଯେଉଁ ଇଏଟା ଜିନିଷ ଥାଏ, ତାକୁ କୁହନ୍ତି କୋଲୋଷ୍ଟ୍ରମ୍। ସେ କୋଲୋଷ୍ଟ୍ରମ୍ ପରିମାଣ ଏ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟରେ ଅଛି, ଯେଉଁଟା ପିଲାମାନଙ୍କୁ ଅମୃତ ସବୁ ସଦୃଶ, ୱିଥ୍ ପିଲାମାନଙ୍କର ମାନେ ଲଙ୍ଗଜିଭିଟିଟା ବଢ଼େଇ ଦିଏ। ଏନର୍ଜି ଲେବୁଲ୍ ସହିତ ଆପଣ ତିନିଟା ଜିନିଷ ଏଥିରେ ପାଇଲେ: ବ୍ରେନ୍ ଡେଭଲପମେଣ୍ଟ ପାଇବେ, ମାଂସପେଶୀର ଗ୍ରୋଥ୍ ହେବ, ୱିଥ୍ ଲଙ୍ଗଜିଭିଟି ହେବ। ଧା ଅଛି, ଯେଉଁଟା ଆମ ସବୁଜ ପନିପରିବାରେ ଆମେ ଖାଦ୍ୟ ଖାଉଛେ, ଯେଉଁ ଜିନିଷ ଆମେ ପାଉଛେ, ସେଇଟା ଆମ ଧା ପ୍ରୋଟିନ୍ ପାଉଡ଼ର ଯେଉଁ ଧାଟା ରହୁଛି, ଧାରେ ବି ଆମେ ସେ ଜିନିଷ ପାଇପାରୁଛେ। ଏଟାରେ ମୋଦି କେୟାର ପ୍ରୋଟିନ୍ ପାଉଡ଼ର କେବଳ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟରେ ରହୁଛି। ଆପଣ ଆକୁ ଯଦି ରେଗୁଲାର ପିଲାଙ୍କୁ ଦେବେ, ପିଲା ୟୁଜ୍ କରିବେ। ଦେଖନ୍ତୁ, ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ୱେଲ୍ର strong and smart protein powder regular ଆପଣଙ୍କ ପିଲାମାନଙ୍କ ଖାଦ୍ୟରେ ମିଶାଇ ଦେଇପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି କ'ଣ, ଆ ଦେହରେ ଏଇଟା ଚକୋଲେଟ୍ ଫ୍ଲେଭର୍ ଅଛି। ପିଲାମାନେ ତାକୁ ମାଗିକି ଚାଟି ଖାଇପାରିବେ। ଅଲଗା ପ୍ରୋଟିନ୍ ପାଉଡ଼ର ମାନଙ୍କୁ ପିଲାମାନେ ଖାଇବା ପାଇଁ ଘୃଣା କରନ୍ତି, ପାଟିକି ଭଲ ଲାଗେନି, କଷା ଲାଗେ, ପିଇବାକୁ ଭଲ। ଆକୁ ପିଲାମାନେ ଚାଟି ଚାଟିକି ବି ଖାଇ ଦେଇପାରିବେ। ଆପଣ ତାକୁ ଯଦି ରେଗୁଲାର ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଦେଉଛନ୍ତି ପିଲାମାନଙ୍କୁ, ଆପଣ ମନେ ରଖନ୍ତୁ, ନିହାତି ତାଙ୍କର ବୁଦ୍ଧି ସ୍ମୃତି ଶକ୍ତି ବଢ଼ିବ, ୱିଥ୍ ହେଲ୍ଥ ରହିବେ, ହେଲ୍ଥ କୌଣସି ପ୍ରକାର ୱିକ୍ ହେବ ନାହିଁ। ଦ୍ୱିତୀୟ କଥା, ରୋଗରେ ପଡ଼ିବେ ନାହିଁ। ତେଣୁ ସବୁ ପରି ଫ୍ୟାମିଲିରେ ଚାହାନ୍ତି ପିଲାମାନେ ସବୁବେଳେ ଫୁର୍ତ୍ତି ରୁହନ୍ତୁ, ଚାଙ୍ଗା ରୁହନ୍ତୁ ଆଉ ବୁଦ୍ଧିଆ ହୁଅନ୍ତୁ। ତେଣୁ ଏ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ୟୁଜ୍ କଲେ ଆପଣ ସବୁ ଜିନିଷ ପାଇପାରିବେ।